ଆପଣ ଜାଣନ୍ତି କି ପୃଥିବୀରେ ସବୁଠାରୁ ସାନ ଜୀବଟି କିଏ? ସ୍ତନ୍ୟପାୟୀଙ୍କ ଭିତରେ ସବୁଠାରୁ କିଏ ଛୋଟ? ଆସନ୍ତୁ ଜାଣିବା ଏ ଭିଡ଼ିଓ ମାଧ୍ୟମରେ। ସମଗ୍ର ପୃଥିବୀରେ ପ୍ରାୟ 6400 ପ୍ରଜାତିର ସ୍ତନ୍ୟପାୟୀ ପ୍ରାଣୀ ଅଛନ୍ତି। ସେଥିମଧ୍ୟରୁ ବାଦୁଡ଼ି ଅନ୍ୟତମ। ବାଦୁଡ଼ି ମଧ୍ୟରେ ଏପରି ଏକ ବାଦୁଡ଼ି ଅଛି ଯାହାକୁ ଦୁନିଆର ସବୁଠାରୁ ଛୋଟ ସ୍ତନ୍ୟପାୟୀ ପ୍ରାଣୀ ବୋଲି କୁହାଯାଏ। ଏପରିକି ଗ୍ରୀନିଜ୍ ବୁକ୍ରେ ମଧ୍ୟ ଏହି ବାଦୁଡ଼ିଟି ସ୍ଥାନ ପାଇଛି। ତା'ର ନାଁ ହେଉଛି ବମ୍ବ୍ଲି ବ୍ୟାଟ। ଏକ କ୍ଷୁଦ୍ରତମ ବାଦୁଡ଼ିର ନାମ ହେଉଛି ବମ୍ବ୍ଲି ବ୍ୟାଟ ବା କିଡ୍ସ ହଗ୍ ନୋଚ୍ ବ୍ୟାଟ। ଏହାର ଓଜନ ମାତ୍ର 2 ଗ୍ରାମ ଓ ଲମ୍ବା 29-33 ମିଲିମିଟର। ଏହାର ଡେଣାର ଲମ୍ବ 170 ମିଲିମିଟର। ଏହି ବାଦୁଡ଼ିର ପିଠିରେ ଗାର ଲାଲ ମାଟିଆ କିମ୍ବା ଧୂସର ରଙ୍ଗର ଲୋମ ଥିବାବେଳେ ପେଟ ପଟେ ଥାଏ ଛୋଟ ଛୋଟ ଲୋମ। ସାଧାରଣତଃ ଏପ୍ରିଲ ମାସରେ ଜନ୍ମ କରିଥାନ୍ତି ଏ ବାଦୁଡ଼ି। ଏମାନଙ୍କର ଆୟୁଷ 5-10 ବର୍ଷ। ସନ୍ଧ୍ୟାରେ ମାତ୍ର 30 ମିନିଟ୍ ପର୍ଯ୍ୟନ୍ତ ଗୁମ୍ଫାରୁ ବାହାରକୁ ଯାଇ ମାତ୍ର 1 କିଲୋମିଟର ପରିଧି ଭିତରେ ବୁଲି ଏମାନେ ଖାଦ୍ୟ ସଂଗ୍ରହ କରି ପୁଣି ଥରେ ଗୁମ୍ଫାକୁ ଫେରିଆସନ୍ତି। ସାଧାରଣତଃ ଏହି ବାଦୁଡ଼ି 2ଟି ଦେଶରେ ଦେଖାଯାଇଥାନ୍ତି। ଥାଇଲାଣ୍ଡର ଦକ୍ଷିଣ ପଶ୍ଚିମ ଭାଗରେ ଥିବା ଚୂନ ପଥର ଗୁମ୍ଫା ଭିତରେ ବାସ କରନ୍ତି ଏହି କ୍ଷୁଦ୍ର ବାଦୁଡ଼ି। ସେହିଭଳି ମ୍ୟାମାରରେ ମଧ୍ୟ ଦେଖାଯାଆନ୍ତି ଏହି ବାଦୁଡ଼ି। 2008ରେ ମିଳିଥିବା ଏକ ରିପୋର୍ଟର ତଥ୍ୟ ଅନୁସାରେ ଥାଇଲାଣ୍ଡର 44ଟି ଏବଂ ମ୍ୟାମାରର 5ଟି ଗୁମ୍ଫାରେ ଏ ବାଦୁଡ଼ିମାନେ ବସବାସ କରନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଲର୍ଟ 24x7।